ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କୁ ଆମର ଭୁବନେଶ୍ୱର ସାଂସଦ ଅପରାଜିତ ଷଡ଼ଙ୍ଗୀଙ୍କୁ ସେମାନେ ମୋ ଉପରେ କନଫିଡେନ୍ସ ରଖି ବିଶ୍ୱାସ ରଖିକରି ସେମାନେ ମୋତେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ମୋତେ ଘୋଷଣା କରିଛନ୍ତି ଏବଂ ବିଶେଷ ଭାବରେ ମୁଁ ତାଙ୍କର ଆସ୍ଥାଭାଜନ ହେବି ନିଶ୍ଚିତ ଭାବରେ ଚେଷ୍ଟା କରିବି ବିପୁଳ ଭୋଟରେ ଆମେ ଜୟଯୁକ୍ତ ହେବା ପାଇଁ ଗଲା ଦିନରେ ଦେଖାଯାଇଥିଲା ଆପଣଙ୍କୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଥିଲା, ବିଜେଡ଼ି ମଧ୍ୟ ଏକଥା କହୁଥିଲା, ଲୋକମାନେ ମଧ୍ୟ ଆପଣଙ୍କୁ ବିରୋଧ କରୁଥିଲେ। ବିଲକୁଲ ମୋତେ ଜନସାଧାରଣ ସମସ୍ତେ ଭଲ ପାଆନ୍ତି। ଗୋଟେ ମୁଷ୍ଟିମେୟ କେତେ ଲୋକ ଯେଉଁମାନେ ମୁଁ MLA ହେବା ପରେ ମାନେ ପାରାଲାଲ ଗୋଷ୍ଠୀ ବନାଇ ଦେଲେ, ବିଜେଡ଼ିର ଜଣେ ଅଧେ ନେତା ଗୋଟେ ପାରାଲାଲ ଗୋଷ୍ଠୀ ବନାଇଲେ ମୁଁ ତାଙ୍କ ନାଁ କହିକରି ତାଙ୍କ ପ୍ରଚାର କରିବି ନାହିଁ। ସେ ପାରାଲାଲ ଗୋଷ୍ଠୀ ସବୁବେଳେ 5 ବର୍ଷ ମୋତେ ବିରୋଧ କଲେ, କିଛି ମୁଷ୍ଟିମେୟ ଲୋକ, କିନ୍ତୁ ସର୍ବସାଧାରଣ ଜନତା, ଜୟଦେବ ନିର୍ବାଚନ ମଣ୍ଡଳୀ ମୋର ଗୁରୁଜନମାନେ, ଭୋଟରମାନେ, ମାଆମାନେ ସମସ୍ତେ ମୋତେ ଭଲ ପାଆନ୍ତି। ସେମାନେ ମୋତେ ବିଧାୟକ ଭାବନ୍ତି ନାହିଁ, ଭାବନ୍ତି ତାଙ୍କର ପରିବାର ଜଣେ ସଦସ୍ୟ। ମୁଁ ତାଙ୍କ ପାଇଁ 365 ଦିନ କାମ କରେ, ରାତି ଦିନ ସବୁବେଳେ ମୋ ଦ୍ୱାର ତାଙ୍କ ପାଇଁ ଖୋଲା ଥାଏ। ମୁଁ କେବେ ନେଗେଟିଭ୍ ଲୋକ ନୁହେଁ, ପଜିଟିଭ୍ ଲୋକ। ସେଥିପାଇଁ ସେମାନେ ମୋତେ କହିଲେ ଆପଣ ପୁଣି ଯାଆନ୍ତୁ ବିଜେପିକୁ ସାମିଲ ହୁଅନ୍ତୁ, ବିଜେପିରେ ଆପଣମାନଙ୍କୁ ଆମେ ଆପଣ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ, ଏଠି ଥିଲେ ଆପଣଙ୍କୁ କାମ କରାଇ ଦେବେ ନାହିଁ। ଯେ ଲୋକଙ୍କୁ ମୁଁ ବୁଝାଇବି ଯେ ଆମେ କେମିତି ଅଟୋକ୍ରେସିରୁ ଡେମୋକ୍ରେସିକୁ ଆସିଲୁ, ଆମେ କି ସୋଫୋକେସନରେ ଥିଲୁ, ବର୍ତ୍ତମାନ ଆମେ କି ଫ୍ରିରେ ଅଛୁ। ଆପଣ ଆପଣଙ୍କର ପ୍ରତିନିଧି ସହିତ ମିଶିପାରିବେ ଏବଂ ଆପଣଙ୍କର ପ୍ରତିନିଧି ଉପରେ ଯାଇକରି ମିଶିକରି ସମସ୍ତ କାମ କରିବେ। ଯେତେବେଳେ ଆମେ ଥିଲୁ ଅନ୍ୟ ଦଳରେ, ଆମ ପ୍ରତିନିଧି ହିସାବରେ ଆମର ନେତାକୁ ଆମେ ମିଶିପାରୁନଥିଲୁ, ଆଉ ବର୍ତ୍ତମାନ ସୁଯୋଗ ମିଳିଛି ଆମର ନେତାଙ୍କୁ, ଆମେ ଯେତେବେଳେ ଚାହିଁଲେ ଆମେ ମିଶିପାରିବୁ ଏବଂ ଲୋକଙ୍କର କାମ କରିପାରିବୁ ଏବଂ ଗୁହାରି ଜଣେଇ ଆମେ ପୁରା ଆଗକୁ ବଢ଼ିବୁ। ପୂର୍ଣ୍ଣବାବୁ, ବିଜୁ ଜନତା ଦଳ କହୁଛି ଶଙ୍ଖ ଚିହ୍ନ ହଟିଗଲେ ଆପଣଙ୍କର କିଛି ୱାର୍ଡ ମେମ୍ବର ବି ଜିତିପାରିବେନି ଆପଣ? ଶୁଣନ୍ତୁ, ଯିଏ ତ ଯାହା କଥା କହିବେ, ଆପଣ ପଚାରନ୍ତୁ ତାଙ୍କୁ। ମୁଁ 2009 ମସିହାରେ ଯେତେବେଳେ ଛିଡ଼ା ହେଲି, ସେଠି ଥିଲେ ପୂର୍ବରୁ କେତେ ଭୋଟରେ ସିଏ ଆସିଥିଲେ? ମୁଁ 44,000 ଭୋଟ ଲିଡ଼ କରିଥିଲି ଏବଂ 14ରେ ପୁଣି 58,000 ପାଖାପାଖି। ଇଏ କ'ଣ ଆପଣ ଭାବୁଛନ୍ତି ଆମର କିଛି ନିଜତ୍ୱ ନାହିଁ? ଆମର ବି ନିଜତ୍ୱ ଅଛି, କିଛି ନାହିଁ, ଆପଣ ଦେଖିବେ, ସମୟ କହିବ, ଲଢ଼େଇ ଜୋରଦାର ହେବ। ନା କିଛି ଶୁଣନ୍ତୁ, ପଡ଼ିପାରେ ଟିକିଏ, ମୁଁ ମନା କରୁନି, କିନ୍ତୁ ବ୍ୟକ୍ତିତ୍ୱ ବଦଳିଗଲେ ବହୁତ ପ୍ରଭାବ ପଡ଼ିବ। ବ୍ୟକ୍ତିତ୍ୱ ଯେଉଁ ଲୋକ, ମୁଁ 5 ବର୍ଷ ମୋର ପିରିୟଡ଼ ବୁମ୍ ବର୍ତ୍ତମାନ ଚାଲିଛି, 5 ବର୍ଷ ଯେଉଁ ମୁଁ ବାହାରେ ରହିଲି, ତଥାପି ଆଜି ଯାଆନ୍ତୁ ଆପଣ ଖଲିକୋଟ ନିର୍ବାଚନ ମଣ୍ଡଳୀକି, ଖଲିକୋଟ ନିର୍ବାଚନ ମଣ୍ଡଳୀ ପ୍ରତି ସାଧାରଣ ଲୋକ କହିବେ ଯେ ପୂର୍ଣ୍ଣ ସେଠୀ ଉତ୍ତମ ଲୋକ ଥିଲା ଏବଂ ସମସ୍ତଙ୍କର ଭଲ ମନ୍ଦରେ ଥିଲା ଏବଂ ସବୁ କାମଦାମ କରୁଥିଲା। ଆଜି ଦେଖନ୍ତୁ ଯିଏ ଅଛନ୍ତି କ'ଣ କରୁଛନ୍ତି। ଆପଣମାନେ ମିଡ଼ିଆ ଭାଇମାନେ ଆପଣ ସଂଗ୍ରହ କରନ୍ତୁ ତଥ୍ୟ। ଗଞ୍ଜାମ ଜିଲ୍ଲାରୁ ଚିତ୍ର ବଦଳିବ? ଶୁଣନ୍ତୁ, ଗଞ୍ଜାମ ଜିଲ୍ଲା କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି କହିବି ଖଲିକୋଟ ଚିତ୍ର ନିଶ୍ଚୟ ବଦଳିବ। ଦେଖନ୍ତୁ, ବହୁତ ଗୁଡ଼ିଏ ମୌଳିକ ସମସ୍ୟା ଅଛି ଯେଉଁଟାକି ହୋଇଯାଇଛି, ବହୁତ ଡେଭଲପମେଣ୍ଟ କାମ ହୋଇପାରିନି। ଦୀର୍ଘ 24 ବର୍ଷ ହେଲା ଗୋଟେ ସରକାର, ସ୍ଥାଣୁ ସରକାର ଅଛି, ଗୋଟେ ପ୍ରକ୍ସି ପ୍ରକାଶ ସରକାର, ତାଙ୍କର ବିଫଳତାଟା ଆମେ ନେବୁ। ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଆମର ମନ୍ତ୍ରୀ, ସେ 5-5 ଥର ବିଧାୟକ, ତାଙ୍କର ବି ଆମେ ଆଣ୍ଟି ଇନକନ୍ଭିନିଏନ୍ସଟା ବି ନେବୁ, ବର୍ତ୍ତମାନ ତା'ର ବେନିଫିଟ୍ ବି ପାଇବୁ। ଲୋକଙ୍କର ସ୍ଥାନୀୟ ସମସ୍ୟା ନେବୁ, ଲୋକଙ୍କ ସାଙ୍ଗରେ ଯେହେତୁ ସୁଖ ଦୁଃଖରେ ମୂଳରୁ ଆମେ ଅଛୁ, ନିଶ୍ଚିତ ଭାବରେ ବହୁତ ଭଲ ଫାଇଟ୍ ହେବ ଆଉ ଆମେ ନିଶ୍ଚିତ ଯୁକ୍ତ କରିବୁ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।